ଆଜିର ଦୁନିଆରେ ଖାଲି ପାଠ ପଢ଼ିଲେ ଲୋକ ନା କରୁଛନ୍ ଚିନ୍ତା ନାଇଁ ନ, ପାଠ ସାଙ୍ଗେ ସାଠ ବି କଲେ ଲୋକ କମାଉଛନ୍ ନା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବନ୍ତପାଲି ଗାଁର ପୂର୍ଣ୍ଣଚନ୍ଦ୍ର ପୁଟେଲ ବିନା କେନ୍ସି ଟ୍ରେନିଂ ନେ ହେଇପାରିଛନ୍ ଜଣେ ସୁନ୍ଦର ଚିତ୍ରଶିଳ୍ପୀ। ପେନ୍ସିଲ ମୁନେ ଜୀବନ ପାଉଛି ଫୁଟ, ବିନା କେନ୍ସି ଟ୍ରେନିଂ ରେ ପାଲଟିଛନ୍ ଜଣେ ସୁନ୍ଦର ଚିତ୍ରଶିଳ୍ପୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବନ୍ତପାଲି ଗାଁ ପୂର୍ଣ୍ଣଚନ୍ଦ୍ର ପୁଟେଲ ସେ କରିଥିବାରି ଚିତ୍ରମାନଙ୍କର ଉପରେ ଘାଇ ନଜର ପକାଉ। ଅର୍ଗସ ଲୋଗନ ଫିଲ୍ମ ସେଲିବ୍ରିଟି ରାଜନେତା ଆର୍ ମହାପୁରୁଷଙ୍କର ଫଟୋ କରିକି ନିଜର ହାତର ଯାଦୁ ଦେଖେଇଛନ୍। ଚିତ୍ରକଲାନେ ଦୂରନ୍ଦର ଥିଲେ ବି ଟଙ୍କା ନାଇଥିବା ଲାଗି ଆଗ୍କେ ବଢ଼ି ନେ ପାରବାର, ଯେନ୍ଥିଲାଗି ସରକାରଙ୍କର ସାହାଯ୍ୟ ଖୋଜିଛନ୍ ପୂର୍ଣ୍ଣଚନ୍ଦ୍ରଙ୍କର ବାପା ମା। ଛୋଟ ବେଲୁ ପେନ୍ସିଲ ଆର୍ଟ କରି ଆସୁଛେ, ଆଉ ସେଲିବ୍ରିଟି ନେତା ମନ୍ତ୍ରୀ ସବକର ଫଟୋ କାଟି ଆସୁଛେ। ହଜାର ଫଟୋ ଦେଖିଲେ ବି ଏକ ଜାଲି ବନେଇ ପାର୍ସି, ଯଦି ସରକାରୀ ସହଯୋଗରୁ ଯଦି କିଛି ସହାୟତା ମିଳିତା ଆଗକେ ଆଉ ବଢ଼ି ପାରତି। ବନ୍ତପାଲି ଗାଁର ଜଣେ ଚାଷୀ ବିଦ୍ୟାଧର ପୁଟେଲଙ୍କର ପୁଅ ପୂର୍ଣ୍ଣଚନ୍ଦ୍ର ପୁଟେଲ ଛୋଟ ବେଲୁ ଚିତ୍ରକଳା ଉପରେ ତାଙ୍କର କମଜୋରୀ ଦେଖିକି ରଙ୍ଗ ବେରଙ୍ଗର ପେନ୍ସିଲ କାଗଜ ଯୋଗାଇ ଦେଉଥିଲେ ପୂର୍ଣ୍ଣଚନ୍ଦ୍ରଙ୍କର ବାପା। ଅଟକା ତାଲିମ ଲାଗି ଗାଁରେ କିଛି ବ୍ୟବସ୍ଥା ନାଇଁନ, ଜିଲ୍ଲା ପ୍ରଶାସନ ସାଥ ସହଯୋଗ କଲେ ସୁନୀଲ ଗୋଟେ ଭଲ ଆର୍ଟ କଲେଜରେ ନାଁ ଲେଖିକି ଜିଲ୍ଲା ଆର୍ ରାଇଜର ନାଁ କରିପାରତେ ବୋଲି କହିଛନ୍ ତାଙ୍କର ପଡ଼ୋଶୀ। ଏଇଟା ଆଜ୍ଞା ଛୁଆ ବେଲୁ ତାର ପୁରା ଇଏ କରିକିରି ଚିତ୍ର କାଟୁଛେ, ଆଉ କାହାର ବି ଶିଖାଶୁ ବି କରିନି, ନିଜେ ନ ପେନ୍ସିଲରେ ସେ ଚିତ୍ର କରିକିରି ପାଠ ବି ପଢ଼ୁଛି ଆଉ ଚିତ୍ର ବି କରୁଥିଲା। ଏବେ ପାଠ ପଢ଼ା ବନ୍ଦ ଅଛି, ଆଉ ସେ ଯଦି ସରକାର ଥ୍ରୁରୁ ଯଦି ଟିକେ ସହଯୋଗ ମିଳିଲା ସାର୍ ଉପରକେ ଟିକେ ଆର୍ ଟିକେ ଅଧିକା ଯାଏ ତା ସାର୍। ଆମର ଗାଁ ପୂର୍ଣ୍ଣଚନ୍ଦ୍ର ସେ ଛୋଟ ବେଲୁ ଚିତ୍ର କାଟୁଛେ, ସେ ଯାହାକେ ଦେଖିଦେଲେ ବି ଚିତ୍ର କାଟି ପାରୁଛେ। ସେ କେହେନ୍ସୁନୁ ବି ଟ୍ରେନିଂ ଫ୍ରେନିଂ ନେଇ ନେଇ ସରକାର ଟିକେ କିଛି ସହଯୋଗ କରିଦେଲେ ଟ୍ରେନିଂ ଫ୍ରେନିଂର ସେ ବହୁତ ବଡ଼ ଚିତ୍ରକାଟେ ବନେଇପାରତା। ବିନା ତାଲିମରେ ପେନ୍ସିଲ ମୁନର ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ଅନେକ ଚିତ୍ରକଳା। ସରକାରୀ ସହାୟତା ଯୋଗାଇଦେଲେ ସେ ଭଲ ଚିତ୍ରଶିଳ୍ପୀ ହୋଇପାରନ୍ତେ। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।